Hello my dears, welcome to my Rina's Happy Lifeକୁ ବହୁତ ବହୁତ ଧନ୍ୟବାଦ କରୁଛି। Thank you, thank you, thank you so much। ଆପଣମାନେ ମୋତେ ଏତେ ପସନ୍ଦ କରୁଛନ୍ତି ଆଉ ମୋତେ ଲାଇକ୍ କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେଥିପାଇଁ ମୁଁ ପୁରା ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଉ ଲ ଅଫ୍ ଆଟ୍ରାକ୍ସନ୍ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ବହୁତ ଆମେଜିଂ। କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ। ଆପଣଙ୍କ ଲାଇଫ୍ ନିଶ୍ଚୟ ବହୁତ କମ୍ ଦିନ ଭିତରେ ଚେଞ୍ଜ ହେଇଯିବ। ଏଇଟା ଆପଣ ଗ୍ୟାରେଣ୍ଟି ଦେଇକି, ମୁଁ ଗ୍ୟାରେଣ୍ଟି ଦେଇ କହିବି। ଆଜି ଡେଟ୍ ପକାଇ ଦିଅନ୍ତୁ, ମୋ କଥା ମନେ ରଖନ୍ତୁ। କଣ୍ଟିନ୍ୟୁଅସଲି ଯଦି ଆପଣ 3 ମାସ ପ୍ରାକ୍ଟିସ୍ କରିଦେବେ, ଆପଣଙ୍କ ଲାଇଫ୍ 100% ଚେଞ୍ଜ ହେଇଯିବ। ଆଉ ଯଦି ଭାବୁଛନ୍ତି ମୁଁ ଏମିତି ବାହାପିଆ କଥା ଗପୁଛି ଆଉ ଏମିତି ଗୋଟେ ଡହରାମି ଭଳିଆ ଗପୁଛି, ବାହାପିଆ କଥା ଗପୁଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଗୁଗୁଲକୁ ପଳାନ୍ତୁ, ୟୁଟ୍ୟୁବକୁ ପଳାନ୍ତୁ। ଆପଣ ସେଠି ସର୍ଚ୍ଚ କରିବେ, "What is law of attraction?" Law of attraction କ'ଣ ଦେଖିବେ, ସବୁ ଆସିଯିବ ସେଇଠି। କେତେ ମାନେ ତା ଲ ଅଫ୍ ଆଟ୍ରାକ୍ସନ୍କୁ ଆପଣ ବହୁତ ବଢ଼ିଆ ଭାବରେ ବୁଝିପାରିବେ। ମୋର ଏଇଟା ପ୍ରୟାସ। ମୁଁ ତ ବହୁତ ଜାଣିଛି, ବହୁତ ପଢ଼ିଛି, କିନ୍ତୁ ମୋର ପ୍ରୟାସ ଓଡ଼ିଆରେ ମୋ ମାଆମାନଙ୍କୁ, ସବୁ ଝିଅମାନଙ୍କୁ ଏଇ ଆକର୍ଷଣ ଶକ୍ତି ଶିଖେଇବି ଆଉ ଏଇ ଆକର୍ଷଣ ଶକ୍ତି ମାଧ୍ୟମରେ ସମସ୍ତଙ୍କ ମନରୁ ଦୁଃଖ କଷ୍ଟକୁ ଦୂର କରିବି। ମୁଁ ନା ତନ୍ତ୍ର ମନ୍ତ୍ର କରୁଛି, ନା କୌଣସି ଷ୍ଟୋନ୍ ଗୁଣି ଗାରଡ଼ି କରିକି ଦେଉଛି କି କେଉଁଠି ଷ୍ଟୋନ୍ ବିକ୍ରି କରୁଛି। ମୁଁ ସେସବୁ କିଛି କରୁନି। କେବଳ ମୁଁ ମାନେ ଗ୍ରାଟିଚ୍ୟୁଡ଼୍ କରାଉଛି, ଲେଖଉଛି ଆଉ ପ୍ରାକ୍ଟିସ୍ କରାଉଛି। ଗ୍ରାଟିଚ୍ୟୁଡ଼୍ କ'ଣ, ଏଇଟା ଆଗ ବୁଝିବା। ଗ୍ରାଟିଚ୍ୟୁଡ଼୍ କ'ଣ? ଗ୍ରାଟିଚ୍ୟୁଡ଼୍ ସାଧାରଣ ଭାଷାରେ କହିଲେ କୃତଜ୍ଞତା। କ'ଣ କୃତଜ୍ଞତା ଜଣେଇବା? ଗୋଟିଏ ଉଦାହରଣ, ମା ଆମକୁ ଜନ୍ମ ଦେଇଛି ମାନେ ମାଆକୁ କୃତଜ୍ଞତା ଜଣେଇବା। ସବୁବେଳେ ଚିଡ଼ିବା, "ହେ, ତୁ ଗୋଟେ ମୋତେ ମୋ ମନ ପସନ୍ଦର ଜ୍ୱାଇଁ ଗୋଟେ କଲୁନି, ମୁଁ ଆଉ ଟିକେ ଭଲ ଜାଗାରେ ବାହା ହେଇଥାନ୍ତି, ତୁ କାହିଁ ମୋତେ ଏଠି ବାହାର କରିଦେଲୁ?" ସେଠି ସେଇଟା ନ କରିକି, ସେ ଏତେ କଷ୍ଟ କରିକି ଜନ୍ମ କରିଛି, ବଡ଼ କରିଛି, ତାକୁ ପୁଣି ଆମେ ହେଇକି ବେକି କହିବା। ତା ଅପେକ୍ଷା କ'ଣ କରିବା? ଏ ଧନ୍ୟବାଦ କରିବା। ସେ କେତେ କଷ୍ଟ ସହିକି ଆମକୁ ମଣିଷ କରିଛି, କିଛି ନହେଲେ ତ ଜନ୍ମ କରିଛି ନା ଏତେ କଷ୍ଟ କରିକି। ତାକୁ ସେଥିପାଇଁ ଆମେ ଧନ୍ୟବାଦ କରିବା, ପ୍ରଭୁଙ୍କୁ ଧନ୍ୟବାଦ କରିବା, ୟୁନିଭର୍ସକୁ ଧନ୍ୟବାଦ କରିବା, ଯାହାକୁ ଆପଣ ମାନୁଛନ୍ତି, ଯେଉଁ ଗଡ଼ଙ୍କୁ ମାନନ୍ତୁ, ଯୀଶୁକୁ ମାନନ୍ତୁ, ଆଲ୍ଲାଙ୍କୁ ମାନନ୍ତୁ, କାହ୍ନାକୁ ମାନନ୍ତୁ, ଜଗନ୍ନାଥଙ୍କୁ ମାନନ୍ତୁ, ମା ତାରିଣୀକି ମାନନ୍ତୁ, ଯାହାକୁ ଆପଣ ଭଗବାନ ବୋଲି ମାନୁଛନ୍ତି କି ପ୍ରଭୁ ବୋଲି କହୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ କରିବା। ଏଇଟା ହେଲା ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ପ୍ରାକ୍ଟିସ୍। ଆପଣଙ୍କ ପାଖରେ ଯେତିକି ଟଙ୍କା ଅଛି, ଯେତିକି ଟଙ୍କା ଅଛି, ତାକୁ ନେଇକି ଯଦି ଆପଣ ଧନ୍ୟବାଦ କରିବେ, ତାହେଲେ ଆହୁରି ଟଙ୍କା ଆସିବ। ଆଉ ଆଜିର ଏଇ, ମୁଁ ଆଉ କୁଆଡ଼େ ପଳାଉଛି ଟଙ୍କା ପାଖକୁ। ଆଜିର ଏପିସୋଡ଼ ଯେଉଁ କରୁଛି, ଆଜିର ଯେଉଁ ଏ ଭିଡ଼ିଓଟା କରିଛି, ମୁଁ ଆଜି କ୍ଲିଅର୍ କରିଦେଉଛି। ମୋର ବହୁତ ମାନେ ମେସେଜ୍ ଆସିଥିଲା ଯେ ଗୁରୁମା, ଆମେ ଆମ ପିଲାମାନଙ୍କୁ କେମିତି ଭଲ ପଢ଼େଇବା ଆଉ ପିଲାମାନେ କେମିତି ଆମ ମନ ରଖିବେ, ପାଠ ମନେ ରଖିବେ, ଆମ କଥା ମାନିବେ କେମିତି? ପିଲାମାନଙ୍କ କଥା ଉପରେ ଆଜି, ପିଲାମାନଙ୍କ ପାଇଁ ଆଜି ଭିଡ଼ିଓଟା ମୁଁ କରିଛି। ପିଲାମାନେ କେମିତି ଭଲ ପାଠ ପଢ଼ିବେ ଆଉ ପିଲାମାନେ କେମିତି ଶାନ୍ତ ହେବେ ଆଉ ପିଲାମାନେ କେମିତି ମନେ ରଖିବା ଶକ୍ତି ପିଲାଙ୍କର ବଢ଼ିବ। ପ୍ରଥମେ ମା ଗୋଟେ କଥା କର, ଯେଉଁ ପିଲା ଆପଣଙ୍କର ମାନୁନି, ଆପଣ ମେସେଜ ଯେଉଁ କରୁଛନ୍ତି ଯେ ମୋ ପୁଅ ଦୁଷ୍ଟ ହେଉଛି, ମୋ କଥା ମାନୁନି, ପାଠ ପଢ଼ୁନି, ବସୁନି, ପ୍ରଥମେ କହିବି ସମସ୍ତଙ୍କୁ, ବହୁତ ବହୁତ ମୁଁ ଅନୁରୋଧ କରିକି କହିବି, ଯେଉଁ ଜିନିଷଟା ଆପଣଙ୍କୁ ଖରାପ ଲାଗୁଛି, କଷ୍ଟ ଲାଗୁଛି, ସେଇ ଜିନିଷଟାକୁ ବାରମ୍ବାର ପାଟିରେ ଜମା କୁହନ୍ତୁ ନାହିଁ। ପାଟିରେ ଜମା କୁହନ୍ତୁ ନାହିଁ। ଆମର ସବୁଠୁ ବଡ଼ ରାକ୍ଷସ ହେଲା ଆମ ପାଟି। ଆମ ନିଜ ପାଟି ହିଁ ଆମର ରାକ୍ଷସ। ଆମ ପାଟିରେ ଆମେ ଯାହା ସବୁ ୱାର୍ଡ଼ କହୁ, ଯେକୌଣସି ୱାର୍ଡ଼ ଆମେ କହୁ, ତାହା ହିଁ ପରମାତ୍ମା ଲେଖିଦିଅନ୍ତି। ଇଏ ଏଇ ୱାର୍ଡ଼ କହୁଛି, ଆକୁ ଏଇଟା ଭଲ ଲାଗୁଛି, ସେଇଟା ହିଁ ଆମର ଆଉ 8 ଦିନ ପର୍ଯ୍ୟନ୍ତ ମ୍ୟାନିଫେଷ୍ଟେସନ୍ ହେଇଯାଏ। ଯାହା ଆଜି ଆମେ କହିବା, "ହେ, ମୋ ପୁଅ ମୋ କଥା ମାନୁନି", ସେଟା ଲେଖା ହେଇଗଲା, ପଳେଇଲା ସୃଷ୍ଟିକୁ, ପବନରେ ପଳେଇଲା, ୟୁନିଭର୍ସକୁ ପଳେଇଲା। ପୁଣି ଆହୁରି 8 ଦିନ ସେ ମାନିବନି। Cancel, cancel, cancel. ତାହେଲେ କ'ଣ କରିବା? ତାକୁ କ୍ୟାନସଲ୍ କରିବା। ଯଦି ବି ଭୁଲରେ ଗୋଟେ ୱାର୍ଡ଼ ଖରାପ ବାହାରି ଯାଇଛି, ସାଙ୍ଗେ ସାଙ୍ଗେ cancel, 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 cancel କରିବେ। ତାପରେ କହିବେ, "ମୋ ପୁଅ ମୋ କଥା ମାନୁଛି"। ଭଲ ୱାର୍ଡ଼ କହିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପୁଅ ଭଲ ହେବ, ପ୍ରେୟାର କରିବ ଆଉ ପାଠ ଭଲ ପଢ଼ିବ, ଆପଣଙ୍କ କଥା ମାନିବ, ତାହେଲେ ମା ମୋର କଥା ବହୁତ ମନ ଦେଇକି ଶୁଣ। ଏ ସତ କଥା, ଏଇଟା ପ୍ରାକ୍ଟିସ୍ କର, ନିଶ୍ଚୟ କାମ ଦେବ। ସବୁବେଳେ ମନେ ମନେ ଭାବିବ ମୋ ପୁଅ ବହୁତ ବଢ଼ିଆ, ମୋ ପୁଅ ସବୁବେଳେ ମୋ କଥା ମାନୁଛି, ମୁଁ ଯାହା ଦେଉଛି ଖାଇଦେଉଛି, ଯାହା ମୋ ରୁଟି ସନ୍ତୁଳା ଦେଲେ ବି ଖାଇଦେଉଛି। ସବୁବେଳେ କହିବ ମୋ ପୁଅ ବହୁତ ଭଲ, ମୋ ପୁଅ କଥା ମାନୁଛି, ମୋ ପୁଅ ମନ ଦେଇ ପାଠ ପଢ଼ୁଛି, ମୋ ପୁଅର ସବୁବେଳେ ପାଠ ମନ ରହୁଛି, ମୋ ପୁଅର ଅଙ୍କ ବଢ଼ିଆ ହେଉଛି, ମୋ ପୁଅର ସାଇନ୍ସ ବହୁତ ବଢ଼ିଆ ହେଉଛି। ସବୁବେଳେ ଇଏ ଗୋଟେ ଆଫର୍ମେସନ୍। ଆଫର୍ମେସନ୍ କ'ଣ? ଆଫର୍ମେସନ୍ ଯେଉଁ ଏତେ ବହି ବିକ୍ରି ହେଉଛି, ଏତେ ଇଏ ହେଉଛି, ସେ କ'ଣ ଆଫର୍ମେସନ୍? କ'ଣ ଆଫର୍ମେସନ୍ କ'ଣ ମା? ନା ଆମେ ଡେଲି ଲାଇଫ୍ରେ ଯେଉଁ ସବୁ ସେଣ୍ଟେନ୍ସ କହୁ ସେଇଗୁଡ଼ା ହିଁ ଆଫର୍ମେସନ୍, ସେଇଟା ହିଁ ଆଫର୍ମେସନ୍। ଆମେ ଯଦି ଆମେ ତ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଆଗରୁ ଜାଣିନଥିଲେ, ଏବେ ଜାଣିଲେ ଲ ଅଫ୍ ଆଟ୍ରାକ୍ସନ୍ କ'ଣ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଯେ ଆମେ ଯାହା କହିବା, ଆମେ ଯାହା ପାଟିରୁ କହିବା, ଯାହା ସବୁବେଳେ ଆଖିରେ ଦେଖିବା, ଯାହା ସବୁବେଳେ ଚିନ୍ତା କରିବା, ସେଇଟା ହିଁ ଲ ଅଫ୍ ଆଟ୍ରାକ୍ସନ୍, ସେଇଟା ହିଁ ଲ ଅଫ୍ ଆଟ୍ରାକ୍ସନ୍। ଆମେ ବି ଯଦି ୟୁଟ୍ୟୁବ୍ କି ଭିଡ଼ିଓ କି ଫେସବୁକ୍ରୁ ଯାହା ସବୁ ଯଦି ମାନେ ଦେଖୁ, ଯେଉଁ ଏବେ ଯେଉଁ ନିଟ୍ ଜେଇ ନିଟ୍ ପରୀକ୍ଷା ଗଲା, ଯେଉଁମାନେ ନିଟ୍ ପାଇନାହାନ୍ତି ତ ଏବେ ସମାଜରେ ସବୁ ପଢ଼ୁଥିବେ, କେତେ ବଡ଼ ବଡ଼ କଥା ସବୁ ବାହାରୁଛି। ପିଲାମାନେ ତ ହାରାସ ହେଉଛନ୍ତି, ତା ଦେହରେ ମାଆ ମାନେ ବି ଗୋଟେ ଗୋଟେ ଷ୍ଟେପ୍ ନେଇଯାଉଛନ୍ତି। ପିଲାର ଯଦି ମୋ ପିଲା ମେଡ଼ିକାଲ କି ଯଦି ପିଲା ଯଦି କିଛି ହେଲା, ମାଆ ମାନେ ବି ଗୋଟେ ବଡ଼ ବଡ଼ ଷ୍ଟେପ୍ ନେଇଯାଉଛନ୍ତି କି ମାନେ ସବୁ ଏତେ ମାନେ ଏଗୁଡ଼ା ସବୁ ମାନେ କ'ଣ କି ଇଏ ରାକ୍ଷସ ଡେଭିଲ୍ ପାୱାର, ଏଗୁଡ଼ା ସବୁ ଡେଭିଲ୍ ପାୱାର। 84 ଯୋନି ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି କ'ଣ ପାଇଁ? ନା ଖୁସିରେ ରହିବା ପାଇଁ। ଦୁନିଆ ସାରା ଲୋକ କ'ଣ ଡାକ୍ତର? ସମସ୍ତେ କ'ଣ ଖାଲି ନିଟ୍ ପାଇଯାଉଛନ୍ତି? ସମସ୍ତେ କ'ଣ ଖାଲି ଇଞ୍ଜିନିୟର ହେଇଯାଉଛନ୍ତି? କ'ଣ ଡାକ୍ତର ଆଉ ଇଞ୍ଜିନିୟର ଛଡ଼ା ପାଠ ନାହିଁ? ସେ ଖାଲି ଡାକ୍ତର ହେଲେ ହିଁ ଭଲ ହେବ, ନହେଲେ ନାହିଁ, ଏମିତି ଷ୍ଟେପ୍ ସବୁ ନେବେ। ଏଇସବୁ ଯେଉଁ ପିଲାଙ୍କୁ ନେଇକି ନେଗେଟିଭ୍ ନ୍ୟୁଜ୍ ଆସୁଛି, ଟିଭିରେ ଆସୁଛି, ମୋବାଇଲରେ ଆସୁଛି, ସବୁ ମାଆମାନଙ୍କୁ ମୁଁ ଅନୁରୋଧ କରି କହିବି, ଟିଭିରେ ହଉ, ମୋବାଇଲରେ ହଉ, ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ଯେତିକି ନେଗେଟିଭ୍ ନ୍ୟୁଜ୍ ଆସୁଛି ଆପଣ ଟୋଟାଲି ଦେଖିବେ ନାହିଁ। ନିଜେ ଦେଖିବେନି କି ଘରେ ବି ଓପନ୍ କରିକି ଦେଖିବେନି। କାରଣ ସେ ଯେଉଁ ନେଗେଟିଭ୍ ରାକ୍ଷସ, ସେ ଯେଉଁ ଡେଭିଲ୍ ପାୱାର ଆପଣଙ୍କ ଭିତରେ ରହିବ, ଆପଣଙ୍କ ଘରେ ରହିବ। କାରଣ କଳିଯୁଗରେ ନେଗେଟିଭ୍ ଜିନିଷ ମ୍ୟାନିଫେଷ୍ଟ କରିବା ପାଇଁ ଟାଇମ୍ ଲାଗେନି, ସାଙ୍ଗେ ସାଙ୍ଗେ ହେଇଯାଏ। କଳିଯୁଗ ବୋଲି ଆମକୁ ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, କାହିଁକି ଆମେ ପ୍ରାକ୍ଟିସ୍ କରୁଛୁ? ଲ ଅଫ୍ ଆଟ୍ରାକ୍ସନ୍ ପ୍ରତ୍ୟେକ ଦିନ ଆମେ କେମିତି ପରମାତ୍ମାଙ୍କ ସହିତ କନେକ୍ଟ ହେବା, ଆଉ ପରମାତ୍ମାଙ୍କ ସହିତ କେମିତି ପୁଣି କନେକ୍ଟ ହେବା ନା ଆମ ନିଜକୁ ପିଓର କରିକି। ପିଓର କେମିତି କରିବା? ଆମେ ଶାନ୍ତ ରହିବା, ଆନନ୍ଦ ରହିବା, ଧୈର୍ଯ୍ୟବାନ ରହିବା, ତାହେଲେ ଆମେ ପରମାତ୍ମାଙ୍କ ସହିତ କନେକ୍ଟ ହେଇପାରିବା। ପରମାତ୍ମାଙ୍କୁ ଦେଖିଛନ୍ତି ମହାଭାରତ କରିକି ରକ୍ତର ନଦୀ ବୁହାଇ ଦେଲେ ଭଗବାନ, କିନ୍ତୁ କେବେ ଦେଖିଛନ୍ତି ସେ ରାଗିବା? କେବେ ଦେଖିଛନ୍ତି ଏତେ ଷ୍ଟ୍ରେସ୍ ନେବା? କେବେ ଦେଖିଛନ୍ତି ମନ ଦୁଃଖ କରିକି ବସିବା? ସେ ସବୁବେଳେ ମୁର୍କି ମୁର୍କି ହେଇକି ଅସନ୍ତି, ସବୁ କାମ ଠିକ୍ ଠିକ୍ କରନ୍ତି। କ'ଣ ପାଇଁ? ସିଏ ଯଦି ଶାନ୍ତ ରହିକି ଯଦି ଖୁସିରେ ଆଉ ଶାନ୍ତିରେ ନ ରହିବେ, ଏ ୱାର୍ଲଡ଼କୁ ଚଲେଇବେ କେମିତି? ଯଦି ସବୁ ଯାକ ଷ୍ଟ୍ରେସ୍ ନେଇଯିବେ, ପୁଣି ଦୁନିଆଟା ଚଲେଇବେ କେମିତି? ଶାନ୍ତ ରହିବା, ଆନନ୍ଦ ରହିବା, ଧୈର୍ଯ୍ୟବାନ ରହିବା, ଏଇ ତିନିଟା ଯଦି ଆମେ ରହିପାରିବା ତାହେଲେ ଆମେ ଜିତିପାରିବା ଆଉ ପ୍ରଭୁଙ୍କ ସହିତ କନେକ୍ଟ ହେଇପାରିବା, ଆଉ ନେଗେଟିଭ୍ ଡେଭିଲ୍କୁ ଆମ ଭିତରୁ, ଆମ ଘରୁ ବାହାର କରିକି ଫୋପାଡ଼ି ପାରିବା। ମୋ ଲ ଅଫ୍ ଆଟ୍ରାକ୍ସନ୍ କ୍ଲାସ୍ରେ ମୁଁ ସେଇଟା ଡେଲି ଶିଖଉଛି। 21 ଦିନ କ୍ଲାସ୍, ଗୋଟେ କ୍ଲାସ୍କୁ କେତେ ପଇସା? 1100। ମୁଁ ଯେତିକି ଟଙ୍କା ନେଉଛି, ଗୋଟେ କ୍ଲାସ୍କୁ ଆପଣଙ୍କର କେତେ ଟଙ୍କା ପଡ଼ୁଛି? 50 ଟଙ୍କା ପଡ଼ୁଛି। ଆମେ ଡେଲି ଯାଇକି ଦହିବରା 100 ଟଙ୍କା ଖାଇଦେଉଛେ। ଆମେ ଏଇ ଭଲ ଜ୍ଞାନଟା କାହିଁକି ଶିଖିବାନି? ଶିଖିଲେ ପ୍ରାକ୍ଟିସ୍ କଲେ ହିଁ ହେବ। ମୁଁ ମୋ ଭିଡ଼ିଓ ଗୋଟେ ଦେଖିଦେବେ, ଯେତିକି ସମୟ ଦେଖିଲେ ସେତିକି ସମୟ ଚିନ୍ତା କଲେ, ତାପରେ ଦିନସାରା ତାପରେ ଯିଏ ଆସିଲା ତା ସାଙ୍ଗରେ ଗପିଲେ, ସ୍ୱାମୀଙ୍କ ସହିତ ଗପିଲେ, ଶାଶୁଙ୍କ ସହିତ ଗପିଲେ ନେଗେଟିଭ୍ କଥା, ସେଇ ନେଗେଟିଭ୍ ଏନର୍ଜିଟା ଆପଣଙ୍କ ଘରେ ରହିଲା। ସେଇଟା ମଲ୍ଟିପୁଲ୍ ହେଲା, ସେଇଟା ବଢ଼ିଲା। ତାହେଲେ କ'ଣ କରିବେ? କୌଣସି ପ୍ରଥମ ଷ୍ଟେପ୍ ହେଲା, ଯଦି ପିଲାଙ୍କୁ ମଣିଷ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପିଲା ଭଲ ପାଠ ପଢ଼ନ୍ତୁ ଆଉ ଭଲ ମଣିଷ ହୁଅନ୍ତୁ, ପାଠ ମନେ ରଖିବା ଶକ୍ତି ତାଙ୍କର ବଢ଼ୁ, ତାହେଲେ ସବୁ ମାଆମାନଙ୍କୁ ମୋର ଅନୁରୋଧ, କୌଣସି ନେଗେଟିଭ୍ ଜିନିଷ ଘରେ ଦେଖନ୍ତୁ ନାହିଁ କି ଶୁଣନ୍ତୁ ନାହିଁ। ତା ବଦଳରେ କ'ଣ କରିବେ? ମୁଁ କହୁନି ମୋରି ଭିଡ଼ିଓ ଦେଖନ୍ତୁ, ଭଲ ଭଲ ଭିଡ଼ିଓ, ଅଲଗା ଭିଡ଼ିଓ ଦେଖନ୍ତୁ, ଭଲ ଭଲ ଭିଡ଼ିଓ ଦେଖନ୍ତୁ। ଆହୁରି କ'ଣ ଭଲ ଭଲ ଭିଡ଼ିଓ ଦେଖିବେ? କିଏ ଆୱାର୍ଡ଼ ପାଇଲା, କିଏ ଫାଷ୍ଟ ପ୍ରାଇଜ୍ ପାଇଲା, କିଏ ଗୋଲ୍ଡ ମେଡ଼ାଲ ପାଇଲା, କିଏ ଚନ୍ଦ୍ରକୁ ଗଲା, କିଏ ଏଭରେଷ୍ଟ ଚଢ଼ିଲା, ଆଉ କିଏ ଅଲମ୍ପିକରେ ଫାଷ୍ଟ ହେଲା, ଏଇସବୁ ଭିଡ଼ିଓ ଦେଖନ୍ତୁ, ଡେଲି ଦେଖନ୍ତୁ। କାହିଁକି ଆମେ ଦେଖିବା ଭଲ ଜିନିଷ? କିଏ IAS topper ହେଲା, କିଏ IPS ପାଇଲା, କିଏ ମିଲିୟନାର ହେଲା, କିଏ ବିଲିୟନାର ହେଲା, ଏଇଭଳିଆ ଭିଡ଼ିଓ ଦେଖନ୍ତୁ। ସେଇମାନଙ୍କ କଥା ଗପନ୍ତୁ। ଏଲନ୍ ମାସ୍କ କେମିତି ରକେଟ୍ ତିଆରି କଲେ, ସେଇ ସବୁ ବଡ଼ ବଡ଼ ଟାଟା, ରତନ ଟାଟା କାହିଁକି ଏତେ ଫେମସ୍ ହେଇଛନ୍ତି, ସେଇମାନଙ୍କ କଥା ଗପନ୍ତୁ। ଘରେ ଗପନ୍ତୁ, ପିଲାମାନଙ୍କ ଆଗରେ ଗପନ୍ତୁ। ପିଲାମାନଙ୍କ ବ୍ରେନ୍ ସାର୍ପ ହେବ, ତାଙ୍କର ଭଲ ଜିନିଷ ତାଙ୍କର ସବକନସିୟସ୍ ମାଇଣ୍ଡରେ ଯାଇ ଫିଡ଼ିଂ ହେବ। ଯେତେ ଭଲ କଥା ଆପଣ ଗପିବେ, ଯେତେ ଧନୀ ଲୋକଙ୍କ କଥା ଗପିବେ, ଯେତେ ସକ୍ସେସଫୁଲ୍ ଲୋକଙ୍କ ଗପିବେ, ଯେତେ ସଫଳତାର ଲୋକଙ୍କ କଥା ଆପଣ ଘରେ ଗପିବେ, ସେଇ ସବୁ ଜିନିଷ ଆପଣଙ୍କ ପାଖରୁ ଶୁଣିକି ଆପଣଙ୍କ ପିଲାଙ୍କର ବ୍ରେନ୍କୁ ଯିବ, ସବକନସିୟସ୍ ମାଇଣ୍ଡକୁ ଯିବ, ସେଇଟା ଫିଡ଼ିଂ ହେଇକି ରହିବ। ସିଏ ସବୁବେଳେ ତାପରେ ଚେଷ୍ଟା କରିବେ, ଆମେ କେମିତି ରତନ ଟାଟା ହବୁ, ଆମେ କେମିତି ଏଲନ୍ ମାସ୍କ ହବୁ, ଆମେ କେମିତି IAS topper ହବୁ, ଆମେ କେମିତି ମେଡ଼ିକାଲ ଟପର ହବୁ, ଆମେ କେମିତି JEE topper ହବୁ। ସବୁବେଳେ ଭଲ ଜିନିଷ ଦେଖନ୍ତୁ, ସବୁବେଳେ ଭଲ କଥାବାର୍ତ୍ତା କରନ୍ତୁ, ସବୁବେଳେ ଭଲ ପ୍ରେୟାର କରନ୍ତୁ, ପିଲାଙ୍କ ସହିତ ସବୁବେଳେ ଭଲ ଡିସ୍କସନ୍ କରନ୍ତୁ। ନିଶ୍ଚିନ୍ତ ପିଲା ବଡ଼ ମଣିଷ ହେବେ, ଗ୍ୟାରେଣ୍ଟି ଆପଣଙ୍କ ପିଲା ଭଲ ମଣିଷ ହେବେ। ଆଉ ପାଠ ମନ ରହିବ କେମିତି? ମୁଁ ମୋ ପିଲାମାନେ କେମିତି ଏତେ ସକ୍ସେସ୍ ହେଇଛନ୍ତି, ମୁଁ ଆପଣଙ୍କୁ ଆଜି କହୁଛି। ମୁଁ 2000 ମସିହାରେ ଘର କଲି। 2000 ମସିହାରେ ଯେତେବେଳେ ନୂଆ ଘର କଲି, ମୋ ଘର ପାଖରୁ ପାଖାପାଖି ଫାଙ୍କା ଗୋଟେ ଦୁଇଟା ପ୍ଲଟ୍ ଥାଏ। ସବୁଦିନ 5ଟା ବେଳେ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେବି, ଅଧଘଣ୍ଟା ଆମେ ପ୍ରେୟାର କରୁ, ପ୍ରାର୍ଥନା କରୁ। ଯେଉଁ ଏବେ ତ ଲ ଅଫ୍ ଆଟ୍ରାକ୍ସନ୍ ମୁଁ ଜାଣିଲି, କିନ୍ତୁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିବି। ମୁଁ ଲ ଅଫ୍ ଆଟ୍ରାକ୍ସନ୍ ତ 21ରୁ ଆସିଲି, କିନ୍ତୁ ମୋ ମୂଳରୁ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବିଦ୍ୟା ଟିକେ ଟିକେ ଜାଣିଥିଲି, ମୋ ଲାଇଫ୍ରେ ଆପ୍ଲାଏ କରୁଥିଲି, କିନ୍ତୁ ମୁଁ ବିଦ୍ୟା ଜାଣିନଥିଲି। ଅଟୋମେଟିକାଲି ୟୁନିଭର୍ସ, ମୋ ପରମାତ୍ମା ମୋତେ ସେସବୁ ଜିନିଷ ଦେଇଛନ୍ତି। ଯେମିତି ସନ୍ଧ୍ୟା ହେବ, ସକାଳେ ତ ପିଲା ସ୍କୁଲ ଯିବେ, ତରତର ତାଙ୍କ ପାଇଁ ଟିଫିନ୍ କର, ତାଙ୍କ ପାଇଁ ରାନ୍ଧ, କିଛି ମୁଁ ଠାକୁରଙ୍କ କେବଳ ତରତର ହେଇ ଠାକୁର ପୂଜାଟେ କରେ ସେତିକି। କିନ୍ତୁ ସନ୍ଧ୍ୟା ହେଲେ ମୁଁ ନିଜେ ଅଧଘଣ୍ଟା ପ୍ରେୟାର କରେ। ମୋ ପାଖରେ ମୋ ପିଲାମାନଙ୍କୁ 15 ମିନିଟ୍ ବସାଏ, ପ୍ରେୟାର କର। ଆହେ ଦୟାମୟ ବିଶ୍ୱବିହାରୀ, ଯେଉଁଟା ଆମ ସ୍କୁଲରେ ଗାଉଥିଲୁ ଆମେ, ସେଇ ପ୍ରେୟାରଟା ମୋ ପିଲାମାନେ ସବୁବେଳେ ଗାଆନ୍ତି, ସବୁଦିନେ ଗାଆନ୍ତି। ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା ବହି ମୋର ଗୁହାରି, ଯେଉଁ ସ୍କୁଲରେ ଆମେ ପ୍ରେୟାର ଗାଉଥିଲୁ, ବଡ଼ ପାଟିରେ ପୁରା ଚିଲେଇକି ଆମେ ଗାଉ। ମୋ ପିଲାମାନେ ଆଉ ମୁଁ ବଡ଼ ପାଟିରେ ପୁରା ଚିଲେଇକି ଗାଉ। ସାହି ପଡ଼ିଶା କହନ୍ତି, ଆରେ ପ୍ରଧାନ ବାବୁଙ୍କର ତାଙ୍କ ପିଲାମାନେ ନା ବସିଗଲେ ପ୍ରେୟାର କରିବାକୁ, ତାଙ୍କ ଘରୁ ଶବ୍ଦ ଆସୁଛି। ଏଇଟା ହିଁ ମୋର ଫାଷ୍ଟ, ମୁଁ ଜାଣିନଥିଲି ସେଇଟା ହିଁ ମୋର ସକ୍ସେସର ଫାଷ୍ଟ ଷ୍ଟେପ୍ ଥିଲା ବୋଲି। ଏବେ ଜାଣୁଛି ଯେ ମୋର ସେଇଟା ଫାଷ୍ଟ ଷ୍ଟେପ୍। ଆପଣମାନେ ସେମିତି ସବୁ, ଆପଣମାନଙ୍କୁ ତ ଗାଇଡ଼ କରିବାକୁ ୟୁଟ୍ୟୁବ୍ ଅଛି। ଗାଇଡ଼ ମୋଠୁ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ମାନେ ମୁଁ ଆପଣଙ୍କୁ ଗାଇଡ଼ କରୁଛି। କେତେ ଲୋକ ଗାଇଡ଼ କରୁଛନ୍ତି। ଆଜିକାଲି ଦୁନିଆ କେତେ ସ୍ମାର୍ଟ ହେଇଗଲାଣି, ଆପଣଙ୍କୁ ଗାଇଡ଼ କରିବାକୁ ବହୁତ ଜିନିଷ ଅଛି। ଆପଣ ସେମିତି ସନ୍ଧ୍ୟାବେଳେ ଅଧଘଣ୍ଟା ବସନ୍ତୁ ପିଲାଙ୍କୁ ଧରିକି, ମେଡ଼ିଟେସନ୍ କରନ୍ତୁ, ପ୍ରେୟାର କରନ୍ତୁ। ମୋ ପିଲାମାନେ ଯେତେବେଳେ ସ୍କୁଲରେ ପାର୍ଟିସିପେଟ୍ କରନ୍ତି, ସବୁବେଳେ ଠାକୁରଙ୍କ ଗୀତ ଗାଆନ୍ତି। ମୋ ଝିଅ ଗୋଟେ ଗାଇଥିଲା ଯେଉଁ ଅଚ୍ୟୁତମ କେଶବମ କୃଷ୍ଣ ଦାମୋଦରମ, ବହୁତ ତାକୁ ଆୱାର୍ଡ଼ ମିଳିଥିଲା। ତାପରେ ଆଉ ଗୋଟେ ତାଙ୍କର ମୋ ହଜବେଣ୍ଡଙ୍କର ଅଫିସରେ ଗୋଟେ ଗୀତ କମ୍ପିଟିସନ୍ ହେଇଥିଲା। ମୋ ଦୁଇ ଝିଅଙ୍କୁ ଏକା ସାଙ୍ଗରେ ଗୀତ ଶିଖେଇଥିଲି। କେଉଁଟା? ए मालिक बंदे हैं हम, ଯେଉଁ ହିନ୍ଦୀ ଗୀତ ଲତା ମଙ୍ଗେଶକରର, ए मालिक बंदे हम, ସେ ଗୀତଟା ମୋର ମନେ ପଡ଼ୁନି। ସେଇଟା ମୁଁ ସେତେବେଳେ ତାକୁ ଶିଖେଇଥିଲି। ए मालिक तेरे बंदे हम, तू। इतना करना करम, हम बुराई करे तू भलाई करे, ले ଦମ୍। ଏଇ ହିନ୍ଦୀ ଗୀତଟା, ଏଇଟା ଲତା ମଙ୍ଗେସକରର। ଏଇ ଗୀତଟା ମୋର ପୁରା ଭଲସେ ମନେ ପଡ଼ୁନି। ଗୋଟେ ଥର ତାଙ୍କ ଅଫିସରେ, ଆମ ହଜବେଣ୍ଡଙ୍କ ଅଫିସରେ କମ୍ପିଟିସନ୍ ଲାଗିଥିଲା। ମୋ ଦୁଇ ଝିଅଙ୍କୁ ଏଇ ଗୀତଟା ମୁଁ ଶିଖେଇକି, ମୋର ସେତେବେଳେ ଟେପ୍ ରେକର୍ଡ଼ର ଥାଏ, ଟେପ୍ ରେକର୍ଡ଼ରକୁ ବଜେଇକି, ଯେଉଁ ପୁରୁଣା କାଳିଆ ଯେଉଁ black colour tape recorder cassette ପଶୁଥିଲା, ସେଇଟାକୁ ବଜେଇକି ତାଙ୍କୁ ଶୁଣାଏ। ଶୁଣେଇକି ତାଙ୍କୁ ଅଭ୍ୟାସ କରେଇକି ପଠେଇଥିଲି। ସେମାନେ ଦୁଇ ଜଣ ସାଙ୍ଗ ହେଇକି ଏତେ ସୁନ୍ଦର ଗାଇଥିଲେ, ଆୱାର୍ଡ଼ ବି ପାଇଥିଲେ। ତାପରେ ତାଙ୍କର ଯେତେବେଳେ ପ୍ରାଇଜ୍ ଦେଲେ, ତାଙ୍କ ମ୍ୟାନେଜର କହିଥିଲେ ଯେ ପଦ୍ମନାଭ, ଆପଣଙ୍କ ଝିଅ ମାନେ ବହୁତ ବଡ଼ ମଣିଷ ହେବେ। କହିଥିଲେ, କ'ଣ ସେ ଦେଖିଲେ ମୁଁ ଜାଣିନି। କିନ୍ତୁ ସେମାନେ ସେତେବେଳେ ଥିଲେ 5, ଜଣେ ଥିଲା 7 ବର୍ଷର ଆଉ ଜଣେ ଥିଲା 9 ବର୍ଷର। 6, 7 ବର୍ଷର ଜଣେ, 9 ବର୍ଷର ଜଣେ, 6 ବର୍ଷର ଜଣେ, 9 ବର୍ଷର ଜଣେ ଥିଲା, ଦୁଇ ଝିଅ ଯାକ ମୋର। ସେତେବେଳେ କହିଥିଲେ। ମୁଁ ଏବେ ଭାବୁଛି, ସେ ଏତେ ଯେଉଁଠି ସେ ଗାଇଲେ, ସେଠି ଯେଉଁ ଏତେ ଲୋକ ବସିଥିଲେ, ସେମାନେ ପ୍ରାଇଜ୍ ପାଇଲେ ମାନେ କ'ଣ ସମସ୍ତେ ବହୁତ ଖୁସି ହେଇଥିବେ। ଖୁସି ମାନେ କ'ଣ? ଆମେ ଏତେ ଜଣ ଆତ୍ମାକୁ ଖୁସି କଲୁ। ଖୁସି, ବ୍ଲେସିଂସଟା କେମିତି ମିଳେ? ଯେତେବେଳେ ଆମେ ସାମ୍ନାରେ 10ଟା ଲୋକଙ୍କୁ ଖୁସି କରିବା, ସେ ଯେଉଁ ଭିତରୁ ଯେଉଁ ଖୁସିଟା ବାହାରେ, ସେଇଟା ହିଁ ବ୍ଲେସିଂସ। ସେମାନେ ଯେଉଁ ଏତେ ଲୋକଙ୍କୁ ଖୁସି କରେଇଲେ, ସମସ୍ତଙ୍କ ମନରୁ ଗୋଟେ ଆଶୀର୍ବାଦ ବାହାରିଲା। ୱା ୱାର ଯେଉଁ ଆଶୀର୍ବାଦ, ସେଇଟା ଆଶୀର୍ବାଦ ବାହାରିଲା। ତା ଫଳରେ ମୋ ପିଲାମାନେ ଏତେ ବଡ଼ ବଡ଼ ସବୁ ହେଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମୋର ଯେଉଁମାନେ ମୋତେ କମେଣ୍ଟ କରିଛନ୍ତି, ଆମ ପିଲା କେମିତି ପାଠ ଭଲ ପଢ଼ିବେ, ମୋ ପିଲା କେମିତି କଥା ମାନିବେ, ଆପଣ କୌଣସି ନେଗେଟିଭ୍ ୱାର୍ଡ଼ କୁହନ୍ତୁନି। ସବୁବେଳେ କୁହନ୍ତୁ, ଆଫର୍ମେସନ୍ କରନ୍ତୁ। ଏଇଟା ଆଫର୍ମେସନ୍। କୁହନ୍ତୁ, ମୋ ପୁଅ ବହୁତ ସୁନା ପୁଅ, ମୋ ପୁଅ ସବୁବେଳେ ମୋ କଥା ମାନୁଛି, ମୋ ଝିଅ ଭଳିଆ ଝିଅ ନାହାନ୍ତି, ମୋ ଝିଅ ସବୁଠୁ ସୁନା, ମୋ ଝିଅ ମୋ କଥା ମାନୁଛି, ମୋ ଝିଅ କେତେ ବଢ଼ିଆ ଡ୍ରଇଂ କରୁଛି, ମୋ ଝିଅ କେତେ ସୁନ୍ଦର, ମୋ ଝିଅର ଅକ୍ଷର କେତେ ବଢ଼ିଆ, ମୋ ଝିଅ ମ୍ୟାଥ୍ କେତେ ବଢ଼ିଆ କରୁଛି, ମୋ ମ୍ୟାଥ୍ ସାଙ୍ଗେ ସାଙ୍ଗେ ସେ ଗୋଟେ ସଲ୍ଭ କରିଦେଉଛି, ମୋ ଝିଅ ପ୍ରେୟାର କରୁଛି ବଢ଼ିଆ, ମୋ ଝିଅ ମେଡ଼ିଟେସନ୍ କରୁଛି, ମୋ ଝିଅର ସ୍ମରଣ ଶକ୍ତି ବହୁତ ଅଛି। ଏଇଟାକୁ ଖାଲି ପାଟିରେ ଆପଣ ବାରମ୍ବାର କୁହନ୍ତୁ। ଜମା କୌଣସି ନେଗେଟିଭ୍ ୱାର୍ଡ଼ ପାଟିରେ କହିବେନି। ଲ ଅଫ୍ ଆଟ୍ରାକ୍ସନ୍ ସେଇଟା। ଆମେ ଯାହା ସବୁବେଳେ କହିବା, ଯାହା ସବୁବେଳେ ଗପିବା ସମସ୍ତଙ୍କ ଆଗରେ, ଯାହା ସବୁବେଳେ ମୁଣ୍ଡରେ ଚିନ୍ତା କରିବା, ସେଇଟା ହିଁ ଆମ ଘର ଭିତରେ ଘଟିବ। ଆପଣମାନଙ୍କୁ ତ ବୁଝେଇବାକୁ ମୁଁ ଅଛି, ମୋତେ ତ ବୁଝଉଛି। ଆପଣ ଯଦି ନ ବୁଝିବେ, ଆପଣଙ୍କ ଘର, ସବୁ ମାଆମାନଙ୍କୁ, ସବୁ ଝିଅମାନଙ୍କୁ ମୁଁ କହୁଛି, ଆପଣଙ୍କ ଘରର ପରିବେଶ ଆପଣ ନିଜେ କରିପାରିବେ ସୁନ୍ଦର। ନିଶ୍ଚୟ ସବୁ ମାଆମାନଙ୍କ ହାତରେ, ସବୁ ଝିଅମାନଙ୍କ ହାତରେ ତାଙ୍କରି ଘର ଅଛି। ଆପଣ ବହୁତ ସୁନ୍ଦର କରିପାରିବେ ଆପଣ ଘର ପରିବେଶକୁ। ଆପଣଙ୍କ ପିଲାମାନେ ବି ଡାକ୍ତର, ଇଞ୍ଜିନିୟର, IAS topper ସବୁ ହେବେ। କେବଳ ଆପଣଙ୍କ ପାଟିରୁ ବାହାରିବା ଦରକାର। କାହାରି ଆଗରେ ଆପଣଙ୍କ ପିଲାମାନଙ୍କ ନାଁରେ ଗପିବେନି କାହାରି। ସବୁବେଳେ ମିଛରେ ଗପୁନାହାନ୍ତି, ମିଛରେ ଗପନ୍ତୁ, ମୋ ପିଲାମାନେ ବହୁତ ବଢ଼ିଆ ପାଠ ପଢ଼ୁଛନ୍ତି, ମୋ ପିଲାମାନେ 100 ମାର୍କ ରଖୁଛନ୍ତି, ମୋ ପିଲାମାନେ 95 ରଖୁଛନ୍ତି। ମିଛରେ ଗପନ୍ତୁ। ଯିଏ କହିବ ବାହାପିଆ କୁହନ୍ତୁ। କ'ଣ କିଏ କହିଲେ, କ'ଣ କିଏ କ'ଣ କହିଲେ ଆମର ଭାସି ଯାଉଛି? କହିଲେ କ'ଣ ହେଲା? ଆମେ କିନ୍ତୁ ତ ଉପରବାଲାକୁ କହୁଛେ ନା, thank you ପ୍ରଭୁ, thank you universe, ମୋ ପୁଅ ନା 99 ରଖିଛି ମ୍ୟାଥରେ। Thank you universe, ମୋ ଝିଅ ନା 99 ରଖିଛି ସାଇନ୍ସରେ। ଏମିତି କୁହନ୍ତୁ ମିଛି ମିଛିକା, ମୋ ପୁଅ, ମୋ ଝିଅ, ମୋ ପୁଅ ବହୁତ ବଢ଼ିଆ ପାଠ ପଢ଼ୁଛନ୍ତି, ମୋ ଝିଅ ତ ଏତେ ସୁନ୍ଦର ତାର ଗୀତ ଗାଉଛି, ମୋ ଝିଅ ଏତେ ବଢ଼ିଆ ଡ୍ୟାନ୍ସ କରୁଛି। ଖାଲି ବଢ଼ିଆ ବଢ଼ିଆ, ଭଲ ଭଲ, ଏଇ ୱାର୍ଡ଼ ସବୁ ପାଟିରେ ବାହାର କରନ୍ତୁ ନିଜ ପିଲାଙ୍କ ପାଇଁ। ଆଉ ଗୋଟେ ମୁଁ କହିବି, ମୋ ନିଜର ଏକ୍ସପିରିଏନ୍ସ ଅନୁସାରେ ମୁଁ କହିବି, ଡେଲି ସନ୍ଧ୍ୟାବେଳେ ପିଲାଙ୍କୁ ଧରିକି ଅଧ ଘଣ୍ଟା ପ୍ରେୟାର କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ପ୍ରେୟାର କରନ୍ତୁ। ଆପଣ ବସନ୍ତୁ, ପିଲାଙ୍କୁ ଆପଣଙ୍କ ପାଖରେ ବସାନ୍ତୁ। ବହୁତ ଆପଣ ପ୍ରଭୁଙ୍କ ପାଖ, ପରମାତ୍ମାଙ୍କ ପାଖରୁ ବହୁତ ବ୍ଲେସିଂସ୍ ପାଇବେ, କାହ୍ନା ପାଖରୁ ବହୁତ ବ୍ଲେସିଂସ୍ ପାଇବେ, ବହୁତ ବ୍ଲେସିଂସ୍ ଆପଣଙ୍କ ପାଖରୁ ପାଇବେ। ଯାହାକୁ ଆପଣ ମାନୁଛନ୍ତି, ମା ତାରିଣୀକୁ ମାନୁଛନ୍ତି, ଶିବଙ୍କୁ ମାନୁଛନ୍ତି, ସାଇବାବାଙ୍କୁ ମାନୁଛନ୍ତି, ଯେଉଁ ଠାକୁରଙ୍କୁ ମାନୁଛନ୍ତି, ସେ ବାବା ଆପଣଙ୍କୁ ବହୁତ ବ୍ଲେସିଂସ୍ ଦେବେ। କିନ୍ତୁ ସନ୍ଧ୍ୟାବେଳେ ଟିକେ ଅଧଘଣ୍ଟା ପିଲାଙ୍କୁ ଧରିକି ବସନ୍ତୁ। ଆପଣ ବି ପିଓର ହେଇ ହେଇକା ଯିବେ। ଆପଣ ବି ପରମାତ୍ମାଙ୍କ ସହିତ ଆଉ ସୁପ୍ରିମ୍ ଏନର୍ଜି ସହିତ, ସେଇ ଯେଉଁ ଏନର୍ଜି, ଯେଉଁ ଶକ୍ତି ମାଧ୍ୟମରେ ବ୍ରହ୍ମାଣ୍ଡ ଚାଲିଛି, ଆପଣ ବି ସେଇ ବ୍ରହ୍ମାଣ୍ଡର ଏନର୍ଜି ସହିତ କନେକ୍ଟେଡ଼ ହେବେ। ପିଲାମାନେ ବି କନେକ୍ଟେଡ଼ ହେବେ। ପିଲାମାନେ ବି ମେଡ଼ିଟେସନ୍ କଲେ ତାଙ୍କର ବି ସ୍ମରଣ ପାୱାର ବଢ଼ିବ, ସେମାନେ ବି ଶାନ୍ତ ସ୍ୱରୂପ ହେବେ, ସେମାନେ ବି ଧୈର୍ଯ୍ୟବାନ ହେବେ, ଯେଉଁଟା ତାଙ୍କ ଭବିଷ୍ୟତରେ ବହୁତ ଦରକାର ହେବ। ଆପଣ ଏଇ ସବୁ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଆଉ ମୋର ନୂଆ ସେସନ୍ ତ ଆରମ୍ଭ କରୁଛି ଜୁନ୍ 3ରେ। ଆପଣ ଯେଉଁମାନେ ବି ଆପଣ ଯଦି କ୍ଲାସ୍ ପ୍ରାକ୍ଟିସ୍ କରିବାକୁ ଚାହିଁବେ, କରିପାରିବେ। ମୋ ଆରାମସେ ମୋ ସହିତ କରନ୍ତୁ, ଗୋଟେ ମାସ 2 ମାସ କରନ୍ତୁ, ଲାଇଫ୍ ସାରା ଗୋଟେ ବହୁତ ବଢ଼ିଆ ନଲେଜ୍ ଆପଣ ମାନେ ରଖିବେ, ସମ୍ପତ୍ତି କରିକି ଆପଣଙ୍କ ପାଖରେ ରଖିବେ। ଭବିଷ୍ୟତରେ ତାକୁ ସବୁଆଡ଼େ ଦେଇପାରିବେ, ନିଜ ପରିବାରରେ ଦେଇପାରିବେ, ସାଙ୍ଗସାଥିରେ ଦେଇପାରିବେ, ସାହି ପଡ଼ିଶାରେ ଦେଇପାରିବେ, 5ଟା ଝିଅ ବୋହୂଙ୍କୁ ଶିଖେଇ ପାରିବେ ତାଙ୍କ ଘର ସମ୍ଭାଳିବା ପାଇଁ। Thank you so much. କେମିତି ଲାଗିଲା ମୋ ଏଇ ଭିଡ଼ିଓଟା? ଆଉ ପିଲାମାନଙ୍କ ଯତ୍ନ ନିଅନ୍ତୁ, ଜମା ରାଗିବେନି, ଶାନ୍ତ ସ୍ୱରୂପ ହେଇକି ପିଲାମାନଙ୍କ କଥା ବୁଝନ୍ତୁ, ପିଲାମାନେ ବହୁତ ଭଲ ପାଠ ପଢ଼ିବେ। Thank you so much. Thank you, thank you, thank you, thank you so much. ବହୁତ ବହୁତ thank you. ଯଦି ମୋ କ୍ଲାସ୍ ଜଏନ୍ କରିବେ, ତାହେଲେ ମୋତେ ମେସେଜ୍ କରିବେ, ମୋ କ୍ଲାସ୍ରେ ଜଏନ୍ କରନ୍ତୁ। 3 ତାରିଖରେ ମୁଁ ଆରମ୍ଭ କରିବି, ଜୁନ୍ 3ରୁ। ଏବେ ଏଇ 2-4 ଦିନ ଗୁରୁଜୀଙ୍କର ରିଟାୟାରମେଣ୍ଟ ଅଛି ବୋଲି ସବୁ ବନ୍ଦ କରିଛି, କିନ୍ତୁ 21 ଦିନ ମୁଁ କ୍ଲାସ୍ କମ୍ପ୍ଲିଟ୍ କରିଛି, କରିକି ବନ୍ଦ କରିଛି। Thank you so much. Thank you. I love you so much. God bless you.